ଗାନ୍ଧି ଫଟେଇ ଦେବି ବାଡ଼ି ବାଡ଼ି ମାନେ ଆସୁ ସବୁ ଚାଲ ସବୁ ଗେଟ୍ ଆସ ରୋଡ଼କୁ ଚାଲ ରୋଡ଼ ଉପରେ ଚାଲ ରୋଡ଼ ଚାଲ ଗାଡ଼ି ଗାଡ଼ି ନ ଆମେ ସକାଳ ଛଅଟାରୁ ଖାଇନୁ ପିଇନୁ ତମ ଲାଗି ବୁଲୁଛୁ ତୁ ସେଟା ଅଧିକ ଗପୁଛୁ କଣ ଯୋଉଟା ଅଧିକ ଗପୁଛୁ ବସୁଠୁ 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 ବସୁ ବସୁ ଦେଖିବ ଆଉ ବାହାରକୁ ବାହାରେ ବସିବୁ ନାହିଁ ହାତଟା କେମିତି ହାତ ସିଆଡ଼ୁ ବନେଇକି ଶପଥ କରି କହୁଛୁ ଆଉ ବାହାରେ ବୁଲିବୁ ନାହିଁ ବିନା କାମରେ ଆଉ ଏମିତି ବସିକିରି ରାସ୍ତା କଡ଼ରେ ମଣ୍ଡଲ ମାରିବା ଗୁଲି ଫଟି କରିବ ବୁଲିବୁ ମୁଁ ଦେତି କହିଲି ସେଠି କହ ମୁଁ ଦେତି କହିଲି ବିନା ବସିବୁ ନାହିଁ ରାସ୍ତା ଚାଲ ଗାଡ଼ି ଏଡ଼କୁ ଆସ ହେଲା ଚାଲ।